चाली जो माधवनी तमरी रघु चक्कर भाई तार अपराध कोन सकाळ एपर्यंत किछि काम सरिनी एमिति कि बस्सी काम भी सरिनी नाई मा नाई तमे जीवा पछे पछे घर सब काम कर देछि तमे काम सारी देछो आ रघु कोन करतला बाबू 2 दिन होला विषम ज्वर उठिବାକୁ ବଳ ପାଉନି अरे मेडिसिन खाइलोनी କେମିତି ଖାଇଥାନ୍ତି ଆପଣ ଆଉ ସାନ ବାବୁ ତ ଘରେ ନଥିଲେ କିଏ ମୋ ପାଇଁ ଔଷଧ ଆଣିଥାନ୍ତା हां तू व्यस्त बा दरकार नाही मु तो पाई मेडिसिन नहीं आसुची अरे माधवी तू ऑफिस में आसी बाड़ी डाल लाग नाही मु भीतर जाऊ तमे आसो भयंकर अरे तमे जता पिते भितर जीव ना कोन कैसी घर छड़ी सब बेले दुता दिन घर को जिबा से करे सब दिन आज भीतर बहुत फरक आज मानव संग अरे सते तो बुझवा भूली जाई थी हम जाऊ जरे गुड़िया यार आते कैसी जोड़ के अरे रुआ जगी उड़ा पर चले जो तमे कोन जता धरे भीतर जाऊ छ अरे जीवू डैडी से जोतना दियंतु मु नहीं रखि दिए रामू आज होती मानवसा गुरु तू कोन जता पातर धरिबु काई ये चक्कर कोने दिबो की हां अरे से का भूली जाउची मालिक मन का जता नबा पई ताको बुझाइबा को पड़िबो ମୋର ଗୁରୁ ଯାଇ ଯାଇଛି ବାବୁ ଆଣି ଆପଣଙ୍କ ଘରକୁ ଆସିଲା ପରେ ଆପଣମାନେ କାହିଁକି ନିଜର ଲାଗିଲେ ତ ସେଥିପାଇଁ ମୁଁ ବେଳେ ବେଳେ ଭୁଲି ଯାଏ ମୋର ଚାକର କର୍ତ୍ତବ୍ୟକୁ ଏଇ କାମ ଧରୁଛେ ଏମିତି ଭୁଲ ଆଉ କେବେ ହବନି ବାବୁ ଜୁତା ହଳକ ମତେ ଦିଅନ୍ତୁ ରଘୁ ତୁ ଆଉ ବାବୁ ଆପଣଙ୍କ ଜୋତା ନେଇଗଲେ ମୋର ପୁଣ୍ୟ ହୋଇଯିବ ଜୀବନରେ ଯଦି କିଛି ପାପ କରିଥାଏ ତାହେଲେ ଆପଣଙ୍କ ଭଳି ଦେବତାର ପାଦ ତୁଳି ମୋ ମତରେ ଲାଗିଲେ କିଛି ତ ପୁଣ୍ୟ ମିଳିବ କାହିଁକି ନା ଆପଣ ହେଉଛନ୍ତି ମୋ ଅନ୍ନଦାତା ଆଉ ମୁଁ ହେଉଛି ଆପଣଙ୍କର ଚାକର जीवन एते दुख अछि जे चुप कोदिले मामा कला आसीबो कोटो आसीबो अरे किए कहले तुम भाग्य खुशी नहीं बोली फगुणर बसंत नहीं खुशी तुम पाखक चली आसी आज तुमको एमती गोटे सरप्राइज देवी जे तुम तो खाली खुशी रे नाचिबो सरप्राइज की सरप्राइज अरे पेन रे ढिला दिलु सरप्राइजटा निजे देख भाउजो हां कुंडे तमे हे तमके खुशी कर देखि सला पारे खुशी छाती पर फटी जाउ सतरे मोते जे लागुची मते दुनिया सब खुशी पाई तुम परिवार आशीर्वाद दे पुओ पर अछि से पुओ को के हार मानि जो भाउजो आपन का आशीर्वाद रु माजी कटक सदर थाना में नुआ कर जॉइन करछि भाउजो सेति भाई तुम आशीर्वाद न को चाली आछि भाउजो मोते आशीर्वाद दिए भाउजो मु जे माटी मार सेवा करिया पाई मो मन भीतर धैर्य और साहस दियो भाउजो
ସବୁବେଳେ ତମ ପାଖରେ ଅଛି। ତମେ ଦି ଜଣ କଥା ହେଉଥାଅ ମୁଁ ଟିକେ ଭିତରୁ ଆସୁଛି। ଏ ଆକାଶ, ତମ ଭାଇର ଖବର କିଛି ତମେ ପାଇଲ? କୋଉଠି ଅଛନ୍ତି ତମ ଭାଇ? ନାଇଁ ଭାଉଜ, ଘରୁ ଆସିବା ପରଠାରୁ ମୁଁ ସେମାନଙ୍କ ଖବର କିଛି ରଖିନି। ଅନେକ ଥର ଚେଷ୍ଟା କରିଛି ଘରକୁ ଯାଇ ସେମାନଙ୍କ ଦେଖା କରିବା ପାଇଁ, ହେଲେ ମୋ ପାଦଟା ଅଟକି ଯାଇଛି ଭାଉଜ। ମୋ ବିବେକ ମୋତେ ମନା କରିଛି ଭାଉଜ। ହେଲେ ଆକାଶ, ମୋ ମନ କହୁଛି ତମ ଭାଇ ସେଠି ଜମା ବି ଭଲରେ ନାହାନ୍ତି। ପ୍ରତି ମୁହୂର୍ତ୍ତରେ ସେ ଆମକୁ ଝୁରି ହଉଛନ୍ତି। ମୋଥିରେ ସିନା ଷଡ଼ଯନ୍ତ୍ର କରି ଆମକୁ ସେ ଘରୁ ବାହାର କରିଥିଲା, ହେଲେ ମୋତେ ଲାଗୁଛି ସେ ତମ ଭାଇକୁ ସେଠି ଶାନ୍ତିରେ ଜମା ବି ବଞ୍ଚେଇବାକୁ ଦଉନଥିବ। ଏ ଆକାଶ, ଚାଲ ଆମେ ଏ ଘର ଛାଡ଼ି ଆମ ଘରକୁ ଚାଲିଯିବା। ନାଇଁ ଭାଉଜ, ସେ ଘରକୁ ଫେରିବା ଏବେ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହଁ ଆକାଶ? କଣ ପାଇଁ ସମ୍ଭବ ନୁହଁ? ଆମେ କଣ ଆମ ଘରକୁ ଯାଇପାରିବାନି? ହଁ ଆକାଶ, କାହିଁକି ସମ୍ଭବ ନୁହଁ? ମୁଁ ଏଠି ରହିପାରିବିନି। ମୋର ନିଶ୍ୱାସ ହେଇଯାଉଛି। ମୋତେ ଆମ ଘରକୁ ନେଇ ଚାଲ। ଦିଦି ଆସିବ ପୂର୍ବରୁ ଚାଲ, ତମେ ମୋତେ ନେଇକି ଆମ ଘରକୁ ଚାଲ ପାରେ। ମୁଁ ଆଉ ଏଠି ରହିବିନି। ଚାଲ ପାରେ। ତମେ ଚାଲିଯିବ? ତମେ ଯଦି ଚାଲିଯିବ ତାହେଲେ ମୋ ଡାଡି ମମି ମରିଯିବେ। ମୁଁ ଆଉ ଏମିତି ମିଛି ମିଛିକା ଅଭିନୟ କରିପାରୁନି। ଯଦି ନ ପାରିବେ ତାହେଲେ ଆମ ସମସ୍ତଙ୍କ ପାଟିରେ ଟୋପେ ବିଷ ଦେଇଯାଅ। ତମକୁ ଆଉ କିଛି ଦିନ ଅପେକ୍ଷା କରିବା ଭାଉଜ, ଯେ ପର୍ଯ୍ୟନ୍ତ ଭାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇନାହାନ୍ତି ଆଉ ସେ ନିଜର ଭୁଲ ସ୍ୱୀକାର କରିନାହାନ୍ତି। ହେଲେ ଆକାଶ, ତମ ଭାଇଙ୍କ ଆଖି ଆଉ କେବେ ଭଲ ହବ? ସେ କଣ ଆଉ ଭଲ ହେବେନି? ମୋ ଉପରେ ବିଶ୍ୱାସ ରଖନ୍ତୁ। ମତେ ଯେତେ କଷ୍ଟ ହେଲେ ବି ତମ ସ୍ୱାମୀର ଆଖି ମୁଁ ନିଶ୍ଚୟ ଭଲ କରିଦେବି ଆଉ ତାଙ୍କୁ ବୁଝେଇ ସୁଝେଇ ତମ ହାତକୁ ତାକୁ ଟେକି ଦେବି। ମୁଁ ଆସୁଛି ଭାଉଜ, ମୁଁ ଆସୁଛି ବାବୁ, ମୁଁ ଆସୁଛି। ଆକାଶ, ଯିବା ପୂର୍ବରୁ ଏ କ୍ଷୀରି ପୁରୀ ଖାଇ ଦେଇ ଯାଅ। ଆରେ କଥାରେ ଅଛି, ପୁଅ ଘରୁ ଗୋଡ଼ କାଢିଗଲେ ମା ହାତ ରନ୍ଧା ଖାଇଗଲେ ପୁଅର କୁଆଡ଼େ ମଙ୍ଗଳ ହୁଏ। ଆକାଶ, ଆସ। ନାଇଁ, ମୁଁ ଆଜି ତମ ଦି ଜଣକୁ ମୁଁ ମୋ ନିଜ ହାତରେ ଖୁଆଇ ଦେବି। ଜଣେ ଅଧର୍ମ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ଯେ ସଂଗ୍ରାମ କରୁଛନ୍ତି, ଆଉ ଜଣେ ଈଶ୍ୱରଙ୍କ ପାଖରେ ରୋଗୀ ସେବା କରି ନିଜ ଜୀବନକୁ ଉତ୍ସର୍ଗ କରିଦଉଛନ୍ତି। ଆରେ ଆସ, ଦି ଜଣ ଦେଶ ସେବା କରୁଥିବା ବୀର ସନ୍ତାନ ମାନଙ୍କୁ ଆଜି ମୁଁ ମୋ ନିଜ ହାତରେ କ୍ଷୀରି ପୁରୀ ଖୁଆଇ ଦେବି। ଆରେ ଆସ। କ୍ଷୀରି ଥିଲା ପୁରୀ ଥିଲା। ଅପା, ଅପା, ଆରେ ମୋ ଡାକ ତମକୁ ଶୁଭୁଛି ନା ନାହିଁ? କାହିଁକି ଏତେ ବଡ଼ ପାର୍ଟି କରୁଛୁ? କାହିଁକି ଏତେ ଜୋରେ ପାଟି କରୁଛି? ଆଜି ହଉଛି 25 ତାରିଖ। ଜୟନ୍ତଙ୍କର ଆଖି ଅପରେସନ ହେଲେ ତମ ସ୍ୱାମୀ ଦେବତାଙ୍କର ଏଯାଏ ଦେଖାନି। ତମେ ମାନେ କଣ ଚାହୁଁଛ? ମୋ ସ୍ୱାମୀଙ୍କ ଆଖି ଭଲ ନ